ବନ୍ୟାରେ ଧୋଇ ଯାଇଥିବା ଫସଲ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ, କିନ୍ତୁ ଚାଷୀଙ୍କୁ ମିଳୁନି ଫସଲ ନଷ୍ଟର କ୍ଷତିପୂରଣ। ଚାଷୀଙ୍କ ଫସଲ ନଷ୍ଟ ହୋଇ କ୍ଷତିପୂରଣ ପାଇଁ ବୀମା ବ୍ୟବସ୍ଥା ରହିଛି। ବୀମା କମ୍ପାନୀ ଏହି ଅର୍ଥରାଶି ଭରଣ କରିବା କଥା, କିନ୍ତୁ ବିଞ୍ଝାରପୁର ବ୍ଲକରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ବୀମା ରାଶି। ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ନଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଆମର ଯେଉଁ ଗତ ବର୍ଷ ଯେଉଁ ଫ୍ଲଡ଼ ହୋଇଥିଲା, ଆପଣଙ୍କ ସିଂପୁରରୁ ନାଉବାଙ୍କ ଯେଉଁ ଘାଇ ଭାଙ୍ଗିଥିଲା, ଏଠି ପାଞ୍ଚଟା ଗାଁର ଧାନ ନଷ୍ଟ ହୋଇଯାଇଥିଲା, ବୁଝିଲେ କି ନଷ୍ଟ ହୋଇଯାଇଥିଲା। ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲୁ, ଫସଲ ବୀମା ଏପର୍ଯ୍ୟନ୍ତ ଆମକୁ ମିଳୁନି, ଆମେ ବହୁତ ହତାଶ ଅବସ୍ଥାରେ ଅଛୁ। ଚାଷୀ ପ୍ରତ୍ୟେକ ବର୍ଷ ଏଠି ବନ୍ୟା ଦେଖୁଛି, ଯେତେବେଳେ ବି ବର୍ଷା ହୁଏ ପ୍ରତ୍ୟେକ ବର୍ଷ ଏ ଜାଗା ହେଉଛି ଫ୍ଲଡ଼ ହୁଏ। ଗତ ବର୍ଷ ଆମର ଇନ୍ସୁରାନ୍ସ କଟା ହେଲା, ଆମର ବ୍ଲକରେ ଯେଉଁ କାଟିଲେ ସରକାରଙ୍କ ତରଫରୁ ଯେଉଁ ଡିକ୍ଲାର କରିବା ଭିତରେ ଯେଉଁ ଆମର କାଟିଲେ, ମୁଁ ନିଜେ ବି ତା ଦେହରେ କ'ଣ ପଇସା ଆମର ଡିପୋଜିଟ୍ କରିକି ରସିଦ ଆମକୁ ରସିଦ ଦେଲେ, ମୋବାଇଲ କି ମେସେଜ ଆସିଲା, ତାପରେ ଇନ୍ସୁରାନ୍ସ ପଇସା ଦେଖା ନାହିଁ। ବିଞ୍ଝାରପୁର ବ୍ଲକରେ HDFC ଆଗ୍ରୋ GI ଲିମିଟେଡ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା କରାଯାଇଥିଲା। 2021 ମସିହା ଜୁଲାଇ 30 ତାରିଖ ସୁଦ୍ଧା HDFC ଆଗ୍ରୋ GI ଲିମିଟେଡ୍ ପକ୍ଷରୁ ବୀମା ଆବେଦନ ଫର୍ମ ଗ୍ରହଣ କରାଯାଇଥିଲା। ଜମିର ପରିମାଣ ଅନୁଯାୟୀ ଚାଷୀମାନେ ବୀମା ଅର୍ଥ ଜମା କରିଥିଲେ। ସେହିପରି ସରକାର ମଧ୍ୟ ଅଂଶଧନ ଜମାକାରୀ ଚାଷୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ସୂଚନା ଦେଇଥିଲେ। 2020 ମସିହାରେ ଜରି ନୂଆ ବାଙ୍କରେ ଘାଇ ହେବା ସହିତ 2021 ସେପ୍ଟେମ୍ବର ମାସରେ ଘାଇ ମୁହଁ ମୁକୁଳା ଯୋଗୁଁ ପୁନର୍ବାର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ କ୍ଷତିପୂରଣ ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର ବୀମା କମ୍ପାନୀ ପକ୍ଷରୁ 2021 ମସିହା ଡିସେମ୍ବର ମାସରେ ବୀମା କମ୍ପାନୀ ପକ୍ଷରୁ ଚାଷୀଙ୍କ ଫସଲରେ କୌଣସି କ୍ଷତି ହୋଇନାହିଁ, ବରଂ ଚାଷୀ ଧାନ ଫସଲ ଉତ୍ପାଦନ କରିଛି ବୋଲି ରିପୋର୍ଟ ଦେଇଛି। ବୀମା କମ୍ପାନୀର ଏଭଳି ମିଥ୍ୟା ରିପୋର୍ଟ ଯୋଗୁଁ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ତଦନ୍ତ କରାଯାଇ ବୀମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଆଜ୍ଞା, ସେ ପୁରା ସେ ପାଣି ବି ଅଛି, ଏବେ ବି ଆମର ଜଳମଗ୍ନ ଏବେ ବି ଅଛି, ରୁଆପୋତା ବି ଏବେ ବି କମ୍ପ୍ଲିଟ୍ ହୋଇନାହିଁ। ସରକାରଙ୍କୁ ଆମେ ଅଭିଯୋଗ କରୁଛୁ ଯେ ଆମର ଯେଉଁ ଗତ ବର୍ଷ 2021 ମସିହାରେ ଯେଉଁ ଇନ୍ସୁରାନ୍ସ କରିଥିଲୁ, ସେ ଇନ୍ସୁରାନ୍ସ ବାଲାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିକି କହୁଛୁ ସେ ଆମକୁ କିଛି ପଇସା ଦିଅନ୍ତୁ। ଯେଉଁ ଇନପୁଟ୍ ସବସିଡ଼ି କଥା ଅଛି, ଯେଉଁ ବର୍ଷ ଯେତେବେଳେ ବନ୍ୟା ଯୋଗ ହେଉ କିମ୍ବା ହେବି ରେନ୍ ଯଦି କିଛି କ୍ଷତି ହୁଏ, ତହସିଲଦାରଙ୍କ ପ୍ରପୋଜାଲ ଅନୁସାରେ ଆମେ ତାଙ୍କୁ କ୍ଷତିପୂରଣ ଦେଇଥାଉ। ବିଗତ ବର୍ଷରେ ମଧ୍ୟ ଆମେ ଯାହା ଅଛି ଅଫିସିଆଲ ତଥ୍ୟ ଅଛି, ଆମର ଇନପୁଟ୍ ସବସିଡ଼ି ସବୁ ଲୋକମାନଙ୍କୁ ଯେଉଁମାନଙ୍କର କ୍ଷତି ହୋଇଥିଲା ତାଙ୍କୁ ଦିଆଯାଇଛି। ଏ ବର୍ଷ ଯେହେତୁ ବନ୍ୟା ହୋଇନି କିମ୍ବା ସେମିତି ବଡ଼ ଧରଣର ବର୍ଷା ହୋଇନାହିଁ, ଏ ବର୍ଷ ପାଇଁ କିଛି ବ୍ୟବସ୍ଥା ହୋଇନି। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କେବଳ ବୀମା ବ୍ୟବସ୍ଥା କରି ପ୍ରଶାସନ ଚୁପ୍ ବସିଲେ ଚାଷୀ ବୀମା ରାଶି ପାଇବେ ନାହିଁ, ବରଂ ବୀମା କମ୍ପାନୀ ଉପରେ କଡ଼ା ନଜର ରଖି ଚାଷୀଙ୍କୁ ସେମାନଙ୍କର ହକ୍ ଦେବା ଆବଶ୍ୟକ। ଯାଜପୁର ବିଞ୍ଝାରପୁରରୁ ଗୁଲସନବାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।